ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ପୁଣି ଆମେ ଆଉ ଗୋଟିଏ ନୂଆ ଏକ୍ସପେରିମେଣ୍ଟ ଏହି ଟାଙ୍କୁଆ ଗୁଡ଼ିକୁ ନେଇ କରିବା। ଏହି ଟାଙ୍କୁଆ ଗୁଡ଼ିକରୁ ଆମେ କିପରି ଚାରା ପ୍ରସ୍ତୁତ କରିବା ଏକ ନୂଆ ଟେକ୍ନିକ୍ ମାଧ୍ୟମରେ, ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଏହିପରି ଆପଣ ଆମ୍ବକୁ ଖାଇ ଟାଙ୍କୁଆ ଗୁଡ଼ିକୁ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ଶୁଖାଇବା ପରେ ଦେଖନ୍ତୁ, ଆମେ ଏଇ ଟାଙ୍କୁଆ ଗୁଡ଼ିକୁ ଏବେ ଆଣିଛେ। ଏବେ ଏହାକୁ କୌଣସି ଛୁରୀ କିମ୍ବା ଆରି ମାଧ୍ୟମରେ ଆପଣ ହାଲକା ଏହାର ଉପର ଭାଗକୁ କାଟି ତା'ର କୋଇଲିଟିକୁ ବାହାର କରିଦିଅନ୍ତୁ। ଟାଙ୍କୁଆଟିକୁ ଏବେ ସାବଧାନତାର ସହିତ କାଟନ୍ତୁ, ଯେପରି କୋଇଲଟି କୌଣସି କ୍ଷତ ବିକ୍ଷତ ନ ହୁଏ। ଚାଲନ୍ତୁ, ଏବେ ଆମେ ପ୍ରାୟ ସମସ୍ତ ଟାଙ୍କୁଆକୁ ଆସ୍ତେ ଆସ୍ତେ କାଟି ଏହାର କୋଇଲିକୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କୋଇଲର ଉପରି ଭାଗକୁ, ଟାଙ୍କୁଆର ଉପରି ଭାଗକୁ କାଟି ଏହାର କୋଇଲକୁ ମୁଁ କିପରି ଧୀରେ ଧୀରେ ବାହାର କରିଦେଉଛି। ଏବେ ପ୍ରାୟ ଆମେ ସମସ୍ତ କୋଇଲକୁ ଏଥିରୁ ସାବଧାନତାର ସହିତ ବାହାର କରିଦେବା। ଆମେ ଏଥିରୁ ସମସ୍ତ କୋଇଲିକୁ ନେବା ନାହିଁ, ମୁଁ କେବଳ ଏଥିରୁ 2ଟି କୋଇଲିକୁ ନେଇ ଏହି ଏକ୍ସପେରିମେଣ୍ଟଟିକୁ ପ୍ରଥମେ କରିବି। ଆପଣ ଏହିପରି ଭାବରେ ବହୁତ ଗୁଡ଼ିଏ କୋଇଲି ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏହି କୋଇଲିରେ ଧୀରେ ଧୀରେ ଗଜା ହେବାରେ ଷ୍ଟାର୍ଟ କରିଦେଇଛି। ଆମେ ଏପରି 2ଟି କୋଇଲି ନେବା ଯେଉଁଥିରେ କି ଗଜା ଷ୍ଟାର୍ଟ ହୋଇନଥିବ, ଷ୍ଟାର୍ଟ ହେଲେ ବି ଚଳିବ। ଦେଖନ୍ତୁ, ଏହିପରି ଭାବରେ 2ଟି ପାତ୍ର ନିଅନ୍ତୁ, ଯେପରି ଏହା ଟ୍ରାନ୍ସପ୍ୟାରେଣ୍ଟ ହୋଇଥିବେ, ମାନେ ଏପଟୁ ସେପଟକୁ ଦେଖାଯାଉଥିବେ। ଗ୍ଲାସ୍, ଆପଣ କାଚ ଗ୍ଲାସ୍ କିମ୍ବା ବୋତଲକୁ କାଟି ନେଇପାରନ୍ତି। ଏହିପରି ଭାବରେ 2ଟି କୋଇଲି ଦେଖନ୍ତୁ ନେଇଛି, ସେଥିରେ କୌଣସି ପ୍ରକାର ଗଜା ହୋଇନାହିଁ। ଏବେ ବାଉଁଶ କାଠି ଗୋଟିଏ ନେବା। ଏ ବାଉଁଶ କାଠିକୁ ଆମେ କୋଇଲିର ମଧ୍ୟଭାଗରେ ପୁରାଇ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ କୋଇଲିର ମଝିରେ ଏହାକୁ ପୁରାଇ ଦେଉଛି। ଆସ୍ତେ ଆସ୍ତେ ପୁରାନ୍ତୁ, ଯେପରି କୋଇଲିଟି ଫାଟି ନଯାଏ। ଦେଖନ୍ତୁ କିପରି ମୁଁ ବାଉଁଶ କାଠିଟିକୁ ଏଇ କୋଇଲି ମଧ୍ୟଭାଗରେ ପୁରାଇ ଦେଲି। ଏବେ ଧୀରେ ଧୀରେ କାଠିଟିକୁ ଆରପଟକୁ ବାହାର କରିଦିଅନ୍ତୁ, ଯେପରି କାଠିଟି ଏପଟ ଭାଗରେ ଯେତିକି ରହିବ ସେପଟେ ମଧ୍ୟ ସେତିକି ରହିବ। ଏବେ ଆମେ ଏହାକୁ ଏହି ପାତ୍ର ଉପରେ ଏହିପରି ଭାବରେ ରଖିଦେବା। ଆର କୋଇଲଟିକୁ ମଧ୍ୟ ଚାଲନ୍ତୁ ଆମେ ସେହିପରି ଭାବରେ କାଠି ଗେଞ୍ଜି ସେଇ ଆମର କାଚ ଗ୍ଲାସ୍ ଉପରେ ରଖିଦେବା। ଦେଖନ୍ତୁ, ମୁଁ ଏବେ କାଚ ଗ୍ଲାସ୍ ଉପରେ ରଖିଦେଇଛି। ଏବେ ଆମେ ଗ୍ଲାସ୍ରେ ପୁରା ସମ୍ପୂର୍ଣ୍ଣ ପାଣି ପୁରାଇ ଦେବା। ଏବେ ଏହି ପାତ୍ରଟିରେ ମଧ୍ୟ ଆମେ ପାଣିକୁ ପୁରାଇ ଦେବା। ପାଣି ପୁରାଇ ସାରିବା ପରେ ଆମେ ଏହାକୁ କୌଣସି ଏକ ଝରକା ପାଖରେ ହେଉ କିମ୍ବା ଘରର ଅନ୍ଧାରିଆ ଜାଗା ହେଉ, ଛାଇ ଜାଗାରେ ଏହାକୁ ରଖିବା। ଦେଖନ୍ତୁ, ମୁଁ ଏବେ ଝରକା ପାଖରେ ସୂର୍ଯ୍ୟ କିରଣ ହାଲକା ପଡ଼ୁଛି, ତାକୁ ସେଇ ପାଖରେ ରଖିଦେଇଛି। କିଛି ଦିନ ପରେ ଏହା ଆମର ଗଜାରେ ପରିଣତ ହୋଇ ଉପରୁ ଏହାର ଗଛ ବାହାରିବ। ଚାଲନ୍ତୁ ନେକ୍ସଟ ଡେରେ ଦେଖିବା ଏହାର କ'ଣ ପରିବର୍ତ୍ତନ ହୋଇଛି। ଦେଖନ୍ତୁ, 2 ଦିନ ପରେ ଆମର ଧୀରେ ଧୀରେ ଗଜା ବାହାରିବା ଷ୍ଟାର୍ଟ ହୋଇଯାଇଛି। ଭଲ ଭାବରେ କୋଇଲି ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଏବେ ଆମର ଆଉ 2 3 ଦିନ ପରେ ଏଥିରୁ ଗଛ ମଧ୍ୟ ବାହାରିବା ଷ୍ଟାର୍ଟ ହୋଇଯିବ। ଏହାର ଉପରି ଭାଗରୁ ଗଛ ବାହାରିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର 4 ଦିନ ହୋଇଯାଇଛି। 4 ଦିନ ପରେ ଏଥିରୁ ହାଲକା ହାଲକା ଗଛ ଗୁଡ଼ିଏ ବାହାରି ଯାଇଛି। ଏଥିରେ ପତ୍ର ମଧ୍ୟ ଦେଖାଯାଉଛି, ପତ୍ର। ଏବେ ଆମର ଚେର କିଛି ବଡ଼ ହୋଇଯାଇ ତଳକୁ ପାଣି ଭିତରକୁ ଲମ୍ବି ଯାଇଛି। ଏହାକୁ ସେହିପରି ଭାବରେ ସେହି ସ୍ଥାନରେ ରଖନ୍ତୁ। 2ରୁ 3 ଦିନ ପରେ ଦେଖିବେ ପାଣି କିଛି ଶୁଖି ଶୁଖି ଯାଉଛି। ଆପଣ ପାଣି ମଧ୍ୟ ସେଥିରେ ଆଉ କିଛି ପୁରାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଆମର 8ରୁ 10 ଦିନ ପରେ ହୋଇଯାଇଛି। ଏବେ ଗଛ 2ଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଛନ୍ତି। ଚେର ମଧ୍ୟ ବଡ଼ ହୋଇ ଏହାର ତଳ ଭାଗକୁ ଛୁଇଁବାକୁ ଚେଷ୍ଟା କଲାଣି। ଦେଖନ୍ତୁ, ଚେରର ଅଗ୍ରଭାଗରେ କିଛି ଆମର ଜେଲି ଟାଇପ୍ର ରହିଛି, ତା ଚେରରେ ଆମର ଗୋଟିଏ ପ୍ରକାର ହରମୋନ୍ ଥାଏ, ଯାହାକି ତାକୁ ତଳକୁ ତଳକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆମର ସୂର୍ଯ୍ୟ କିରଣ ଦ୍ୱାରା ଗଛ ଗୁଡ଼ିକ ଉପରକୁ ଉଠିଥାନ୍ତି ଏବଂ ଚେର ଗୁଡ଼ିକ ଭୂଇଁ ତଳକୁ ଯିବାକୁ ଚେଷ୍ଟା କରନ୍ତି। ଦେଖନ୍ତୁ, ଏବେ ଆମର ଚେର ଗୁଡ଼ିକ ଆହୁରି ବଡ଼ ହୋଇଯାଇଛି। ଏବେ ଗ୍ଲାସ୍ର ତଳ ଭାଗରେ ଚେର ଗୁଡ଼ିକ ପ୍ରାୟ ଲାଗିଗଲାଣି। ଆପଣ ଏହାକୁ 3ରୁ 4 ଦିନ ରଖିବା ପରେ ପାଣିକୁ ମଧ୍ୟ ଚେଞ୍ଜ କରନ୍ତୁ। ପାଣିକୁ ଚେଞ୍ଜ କରିବା ଦ୍ୱାରା ଆମର ଏଥିରେ ବ୍ୟାକ୍ଟେରିଆ, ଫଙ୍ଗସ୍ କିଛି ହୋଇନଥାନ୍ତି। ଚାଲନ୍ତୁ ଆମେ ଏହାକୁ ହାତରେ କାଢ଼ି ଏବେ ଦେଖିବା କିପରି ଏଗୁଡ଼ିକ ହୋଇଛି। ଦେଖନ୍ତୁ, ଭଲ ଭାବରେ ଚେରର ଅଗ୍ରଭାଗକୁ ଦେଖନ୍ତୁ କିପରି ବିନ୍ଦୁ ବିନ୍ଦୁ ହୋଇ ରହିଛି। ଏଇଠାରେ ହିଁ ଚେରର ଆମର ହରମୋନ୍ ଥାଏ, ଯାହାକି ଆମର ଗଛର ଚେରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ପୁଣି ତାକୁ ଆମେ ସେଇ ପାତ୍ରରେ ନେଇ ରଖିଦେବା। ଏବେ ଦେଖନ୍ତୁ, ତା'ର ଉପରି ଭାଗରେ ପତ୍ର ଗୁଡ଼ିକ ହେଉଛି। ଗଛର ଆମର କୋଇଲଟି କିପରି ଆଗରୁ ଧଳା ଥିଲା, ଏବେ ନେଳି ହୋଇସାରିଛି। ପତ୍ର ଗୁଡ଼ିକ ମଧ୍ୟ କଅଁଳିଆ ଏବେ ଅଛନ୍ତି। ପତ୍ର ଗୁଡ଼ିକ କିଛି ଦିନ ପରେ ଏହା ବି ମଧ୍ୟ ନେଳିରେ ପରିଣତ ହୋଇଯିବେ। ଆମେ ଆର ଟାଙ୍କୁଆଟିକୁ ଏବେ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଏ ଟାଙ୍କୁଆଟିରେ ମଧ୍ୟ ଆମର ଭଲ ଭାବରେ ବହୁତ ଗୁଡ଼ିଏ ଚେର ସୃଷ୍ଟି ହୋଇଯାଇଛି। ଏବେ ଏହାକୁ ଆମେ ମାଟିରେ ଲଗାଇବା ନାହିଁ, ଆଉ କିଛି ଦିନ ଏହାକୁ ଏହିପରି ଭାବରେ ପାଣିରେ ଛାଡ଼ିଦେବା। ଦେଖନ୍ତୁ, ଯେଉଁଠାରେ ମୁଁ ହାତ ମାରୁଛି ସେଇଠାରେ ହିଁ ଏହାର ହରମୋନ୍ ଗୁଡ଼ିକ ଥାଆନ୍ତି, ଯାହାଫଳରେ ଚେରକୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ଏବେ ପତ୍ର ଗୁଡ଼ିକ ଆମର ଭଲ ଭାବରେ ଗ୍ରୋଥ୍ ହୋଇଗଲାଣି। ପତ୍ର ଗୁଡ଼ିକ ନେଳି ପଡ଼ିଗଲା ପରେ ଆମେ ଏହାକୁ ନେଇ ମାଟିରେ ଲଗାଇବା। ଚାଲନ୍ତୁ, ମୁଁ ଯେଉଁଠାରୁ ଆଣିଥିଲି ସେଇଠାରେ ପୁଣି ଆଉ ଥରେ ଏହାକୁ ଥୋଇଦେବା। ଦେଖନ୍ତୁ, ଆମର ପ୍ରାୟ 17 ଦିନ ପରର ରେଜଲ୍ଟ। ଏବେ ଗଛରେ ଆହୁରି ଅଧିକ ପତ୍ର କଅଁଳି ସାରିଛି। ଗଛର ଚେର ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହୋଇଗଲେଣି। ଗଛର ପତ୍ର ମଧ୍ୟ ନେଳି ପଡ଼ିଗଲେଣି। ଏବେ ଆମେ ଆଉ ଟିକେ ଗ୍ରୀନ୍ ହେବା ପରେ ଏହାକୁ ନେଇ ମାଟିରେ ଲଗାଇବା। ଦେଖନ୍ତୁ ଭଲ ଭାବରେ ମୁଁ କିପରି ପାଣି ଚେଞ୍ଜ କରିଛି। ଆପଣ ଥୋଇବା ପରେ ଏହା ପ୍ରତିଦିନ କିଛି ନା କିଛି ପାଣି ଏହାର ଶୁଖିଯିବ। ଦେଖିପାରୁଥିବେ, ଭଲ ଭାବରେ ଶୁଖିଯାଇଛି କିଛି ପାଣି। ଏବେ ଆମର ଗଛ ଗୁଡ଼ିକର ପତ୍ର ପ୍ରାୟ ନେଳି ହୋଇସାରିଛି। ଏବେ ଆମେ ଏହାକୁ ନେଇ ମାଟିରେ ପୋତି ପାରିବା। ଚାଲନ୍ତୁ, ଏବେ ଆମେ ଏଇ ଗଛ ଗୁଡ଼ିକୁ ନେଇ ମାଟିରେ ପୋତିବା। ପ୍ରଥମେ ମାଟିରେ ପୋତିବା ପୂର୍ବରୁ ଏକ ଶାବଳ ସାହାଯ୍ୟରେ ଗୋଟିଏ ଗାତଟିଏ, ଭଲ ସାଇଜରେ ଗାତଟିଏ ଖୋଳନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ଗାତ ଖୋଳିଦେବା। ଗାତ ଖୋଳିବା ପରେ ଆମେ ଭଲ ଭାବରେ ଏହାକୁ ଲଗାଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ଗାତ ଖୋଳିବା, ତାପରେ ସେଇ ଟାଙ୍କୁଆଟିକୁ ଆଣିବା, ଏଥିରୁ ଥିବା କାଠିଟିକୁ କାଢ଼ିଦେବା। ଚେର ଗୁଡ଼ିକୁ ଭଲ ଭାବରେ ଯେପରି ନ ଛିଣ୍ଡନ୍ତି ସେହିପରି ଭାବରେ ତଳ ମୁହଁକୁ କରି ଲଗାଇଦେବା। ଲଗାଇ ସାରିବା ପରେ ହାଲକା ଏଥିରେ କିଛି ପାଣି ଦେଇଦେବା। ପାଣି ଦେବା ପରେ ଏହାକୁ ଏମିତି ପ୍ରତିଦିନ ପାଣି ଦେଉଥିବା, ମଝିରେ ମଝିରେ ଦେଖି ପାଣି ଦେବା। ଆଉ ଗୋଟିଏ ଗାତ ଖୋଳିବା, ଆର ଟାଙ୍କୁଆଟିକୁ ମଧ୍ୟ ଆମେ ପୋତିଦେବା। ଆର ଟାଙ୍କୁଆଟି ହାଲକା ଛୋଟ ହୋଇଛି, ଏହାକୁ ଆପଣ ଅଧିକ ବଡ଼ କରିକି ବି ମଧ୍ୟ ଲଗାଇ ପାରିବେ। ତଥାପି ଆମେ ଏତିକିରେ ଏହାକୁ ପୋତିଦେବା, ଏହା ଏତିକିରେ ମଧ୍ୟ ବଞ୍ଚିଯିବ। ଦେଖନ୍ତୁ, କାଠିଟିକୁ ଏହିପରି ଭାବରେ କାଢ଼ି ଦିଅନ୍ତୁ ଏବଂ ତାକୁ ତଳ ଭାଗକୁ ରଖି ଭଲ ଭାବରେ ପୋତି ଦିଅନ୍ତୁ। କିଛି ଦିନ ପରେ ଦେଖିବେ ଏଥିରେ ଆହୁରି ନୂଆ ନୂଆ ପତ୍ର କଅଁଳିଯିବ। ଭଲ ଭାବରେ ଗଛ ଲଗାନ୍ତୁ। ଗଛ ଲଗାଇ ସାରିବା ପରେ ଏହାର ଯତ୍ନ ମଧ୍ୟ ନିଅନ୍ତୁ। ଯତ୍ନ ନ ନେଲେ ଗଛ ଗୁଡ଼ିକ ଲଗାଇଲେ ମଧ୍ୟ କିଛି ଫଳପ୍ରଦ ହୋଇନଥାଏ, ଏହା ମରିଯିବାର ସମ୍ଭାବନା ରହିଥାଏ। ଏହିପରି ଭାବରେ ଗଛ ଲଗାନ୍ତୁ। ଗଛ ଲଗାଇ ପରିବେଶକୁ ଆମର ପ୍ରଦୂଷଣରୁ ମୁକ୍ତ କରନ୍ତୁ। ଦେଖନ୍ତୁ, ଏବେ ଆମ ଗଛଟି ଗ୍ରୋଥ୍ କରିବାକୁ ଆରମ୍ଭ କରିଦେଇଛି। ଗଛଟି ଆମେ ଲଗାଇଥିଲେ, ସେଥିରେ 2ଟି ପତ୍ର କଅଁଳି ସାରିଛି ଏବଂ ଗଛଟି ଆମର ବଞ୍ଚିଯାଇଛି।